ନିକଟରେ ଶତ୍ରୁତାର ପ୍ରତିଫଳ ଦେଖାଇଲା ଗଞ୍ଜାମରେ। ଦିନ ଦ୍ୱିପହରରେ ଜଣେ ଯୁବକଙ୍କୁ ଅପହରଣ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। ଏବେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜେ ଛଚିନା ଗ୍ରାମରେ ପୋଲିସ ପାଇଁ ଏହି ଘଟଣା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା କବିସୂଜନଗର ଥାନା ଅନ୍ତର୍ଗତ କେ ଖରିଡ଼ା ଗ୍ରାମର 32 ବର୍ଷୀୟ ଦୀପୁ ପାତ୍ର ଆସିକା ଅଞ୍ଚଳର ସତ୍ୟ ନାମକ ଯୁବକଙ୍କ ସହ କୌଣସି ଏକ ମାମଲାରେ କୋଦଳା କୋର୍ଟକୁ ଆସି ନିଜ ଗ୍ରାମକୁ ଫେରୁଥିବା ସମୟରେ ଯେ ଛଚିନାଠାରେ 4 ରୁ 5 ଜଣ ଦୁର୍ବୃତ୍ତ ଦୀପୁଙ୍କୁ ବଳପୂର୍ବକ ଉଠାଇ ନେଇ ଚାଲିଯାଇଥିବା ନେଇ ପ୍ରଚାର ହୋଇଥିଲା। ଶୁକ୍ରବାର ଦିନ 2 ଘଣ୍ଟା ସମୟରେ ଦୀପୁଙ୍କୁ ଅପହରଣ ଏବଂ ତାଙ୍କ ସାଙ୍ଗ ସତ୍ୟଙ୍କୁ ମାଡ଼ ମାରି ଘଟଣାସ୍ଥଳରୁ ଚାଲିଯିବାକୁ ବାଧ୍ୟ କରିବା ସହ ଦୁର୍ବୃତ୍ତମାନେ ଦୀପୁଙ୍କୁ ଧରି ଏକ ଜଙ୍ଗଲକୁ ନେଇ ପ୍ରବଳ ମାଡ଼ ମାରି ଭିଡ଼ିଓ କଲ୍ ଜରିଆରେ ଦୀପୁଙ୍କ ସମ୍ପର୍କୀୟଙ୍କୁ ଘଟଣାସ୍ଥଳର ଦୃଶ୍ୟ ଦେଖାଉଥିଲେ। ଏହାକୁ ନେଇ ଦୀପୁଙ୍କ ପରିବାର ଲୋକଙ୍କ ଥାନାରେ ଏତଲା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ମୋ ପୁଅ କାଲି କୋଦଳା କୋର୍ଟକୁ ଆସିଥିଲା ଓକିଲଙ୍କ ସହିତ ମିଶିବେ, ଗାଁକୁ ରିଟର୍ନ ହେଲା ଆଡ଼କରି ସଚିନା ଛକରେ 4-5 ହୋଇକରି ତା ସାଙ୍ଗରେ ଗୋଟେ ପିଲର ହେଇଥିଲା, ପୁଅ ଗାଡ଼ି ବାହୁଥିଲା, ହାତ ମାରିଲେ ଅଟକାଇଲେ, ପୁଅରୁ ଚାବି କାଢ଼ିଦେଲେ, ସେ ପିଲାଟାକୁ କହିଲେ ତୁ ଯାଇ ବୋଲି 5 ଜଣଙ୍କ କୋଡ଼ ଟେକି ନେଇଗଲେ ମୋ ପିଲାକୁ। ମୋ ପିଲାକୁ କେମିତି ଆଣିଦିଅ, ବୋଉ ଗଲା ନେଖିଲୁ ଘରେ ମୁଁ ଦେଲେ ମୋ ପିଲା କାଲି ଦିନରୁ ନାହିଁ ଆଜି ନାହିଁ। ସାର୍ ଘରେ କଷ୍ଟ କରିକି କହିଲି, ସାର୍ ମୋ ପିଲାକୁ ଆଣିଦିଅ, ସାର୍ ମୋତେ କହିଲେ ଆଣିଦେବି ବୋଲି ମୋ ପିଲା ଦରକାର। ମୋ ଗାଁରେ ଜନ୍ମ ନାମ, ମୋ ପିଲା ହେଲା କାହାର ନାମ ଠିକ କରୁନାହାନ୍ତି। ରୁଦ୍ରପ୍ରସାଦ ପାତ୍ର ମୋତେ, ମୁଁ ବରହମପୁରରେ ଥିଲି ସାର୍, ମୋତେ କଲ୍ ଆସିଲା ଅନ୍ନୋନ୍ ନମ୍ବରରେ, ଗୋଟେ ଭାଇଙ୍କର ଆକା ଆମ ଭାଇଙ୍କର ସାଙ୍ଗଠାରୁ ଆସିଲା, ମୋତେ ସେଇଟା ମେସେଜ୍ ଫଟୋ ବି ଆସିଲା ମୋ ପାଖକୁ। ତାପରେ ଯାଇ ମୁଁ ଦେଖିଲା ପରେ ଭାଇଙ୍କୁ କଲ୍ କଲି, ସେ ଭାଇର ମୋ ଭାଇ ବି କଲ୍ କଲି, ତା ପଚାରିଲେ ଭାଇଙ୍କ କଲ୍ ଲାଗୁନି, ନାଇଁ ଭାଇ ଲାଗୁନି, ଏମିତି ଏମିତି ହେଇଛି। ସେ ଫଟୋ ମୋ ଭାଉ ଛାଡ଼ିଲେ, ଛାଡ଼ିଲା ପରେ ଭାଇଙ୍କୁ ବାଡ଼ିଛନ୍ତି ବି ସେଥିରେ, ଦୁଇଟା ହେଲା, 2 ସମୟରେ କାଲି। ତ ସେଥିପାଇଁ ଭାଇର ଫୋନ୍ ବି ଲାଗିଲାନି, ତ ମୁଁ ସେଥିପାଇଁ ମୁଁ ବରହମପୁର ଗଲି, ଗଲାଠୁ 6 ହେଲାଣି ଗାଁକୁ। ତାପରେ ଯାଇ ମୁଁ କୋଦଳା ଗଲି, କୋଦଳାରେ ମାଆ ଯାଇଥିଲେ, FIR ଦେଇଛନ୍ତି, ତାଙ୍କେ ଦେଲେ, ଦେଲା ପରେ ଚାଲିଛି, କିନ୍ତୁ ଆମର କିଛି ପତ୍ତା ବି ମିଳୁନି। ସେଇଠି ଯେଉଁଠି ମାଡ଼ ହୋଇଥିଲା ସେଇଠି ଆମେ ଯାଇ ଦେଖିଲୁ, ପ୍ରୁଫ୍ ବି କିଛି ଯାହା ହେଲେ ପ୍ରୁଫ୍ ଥିବ, କିଛି ନଥିଲା ସେଇଠି। ଯାହା ହେଲେ ହେଲେ କହୁଛନ୍ତି, IIC କହୁଛନ୍ତି ସେପଟ ସାଇଡ଼୍ ଅଛି, ଭାଇ କେଉଁଠୁ ଯାଇଥିଲେ କ'ଣ ଡେଟ୍ ଦେବା, ଆଉ ରିଟର୍ନ ହେଲା ବେଳେ ତାଙ୍କ କତିକି ସେ ଛଚିନା ଛକରୁ 4 ଜଣ କି 5 ଜଣ ରଖିକିରି ଗାଡ଼ି ତାଙ୍କ ଉଠାଇ ଦେଇଛନ୍ତି ସେଇଠୁ। ହଁ, ଗୋଟେ ସାଙ୍ଗଟେ ଯାଇଥିଲେ, ତାଙ୍କେ ବି ଅଛନ୍ତି ସାର୍, ତାଙ୍କେ ଯାଇଥିଲେ, ତାଙ୍କ ସହିତ ତାଙ୍କ ଦେଇକି ବି ଘୋଡ଼ି ଦେଲେ, କହିଲେ ତୁମେ ଯାଅ ହେରି, ଆମେ ତ ସେ କଥା ଦେଖୁ କହିକି ତାଙ୍କ ଦେଇ କଲର୍ ଟେକି ପେଣି ନେଇଛନ୍ତି, କଲର୍ ଝିକି ସାର୍। ସେ ନେଲା ପରେ ଯାଇକିରି ତାଙ୍କେ ପଳେଇ ଆସିଛନ୍ତି ସାର୍, ତାପରେ ତାଙ୍କେ ଭାଇ ଆକା ଭାଇଙ୍କୁ ନେଇଯାଇଛନ୍ତି। ତାପରେ ଯାଇ ମୋତେ ପରେ ଆସିଲା କଲ୍, ମୁଁ ଆସିଲା ପରେ ମୁଁ ବରହମପୁର ଥିଲି, ମୁଁ ଗାଁକୁ ଗଲି। ଗଲା ପରେ ସାର୍ ମାଆ ଯାଇଥିଲେ, ମାଆ ମୁଁ ତ ଗଲା 6 ହେଲାଣି, ମାଆ ଦେଇଥିଲେ ଫାର୍ଟ, କିନ୍ତୁ ପୋଲିସ ତା'ର ଛାନବିନ କରୁଛି, କିନ୍ତୁ ଆମେ ଯାହା ଯେତିକି ପାଇଛନ୍ତି ତାଙ୍କେ ୱିଟନେସ୍ ସବୁ ଜଣେଇଛନ୍ତି, ଏମିତି ଆମେ ଆଶା କରୁ ଆଉ ଟିକେ କରିବାକୁ ସାର୍, ଦେଖିବା କ'ଣ ହେଉଛି ସାର୍। ଯାହା ଯାହା ଘଟଣା ଭଳି ହେଇଛି ଏଇଠୁ ଚାଟ୍, ସାର୍ କହିଲେ ଯେତେ ଜଲ୍ଦି ପାରିବା ଖୁବ୍ ଶୀଘ୍ର ଆମେ କରୁଛୁ, ଦେଖିବା କ'ଣ ହେଉଛି ସାର୍ କହିଲେ, ଏମିତି କହିଲେ ଯେତେ ଜଲ୍ଦି ପାରିବା ଆମେ ସଲ୍ୟୁସନ୍ କରିଦେବା। ଏହି ଅପହରଣ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ସୂଚନା ପାଇଥିଲା। ସୂଚନା ପ୍ରକାରେ ଦୀପୁ ଅପହରଣ କରିଥିବା ଯୁବକମାନଙ୍କୁ ତଳ ଦିନରେ ସୁରାଟରେ ଆକ୍ରମଣ କରି କିଛି ସମ୍ପର୍କୀୟଙ୍କୁ ଭିଡ଼ିଓ ଓ ଫଟୋ ପଠାଇଥିଲା। ଏହି ଘଟଣାକୁ ଭିତ୍ତି କରି ବଦଲା ନେବା ନିମନ୍ତେ ଦୁର୍ବୃତ୍ତମାନେ ସୁଯୋଗ ଖୋଜୁଥିଲେ ଓ ଏହି ସୁଯୋଗ ସେମାନଙ୍କୁ ମିଳିଥିଲା ଶୁକ୍ରବାର ଦିନ। ଦୀପୁ କୌଣସି କାର୍ଯ୍ୟରେ କୋର୍ଟକୁ ଯାଇ ଫେରୁଥିବା ସମୟରେ ତାଙ୍କୁ କରିଥିଲେ ଅପହରଣ ଓ ପୂର୍ବ ଶତ୍ରୁତାକୁ ଭିତ୍ତି କରି ତାଙ୍କୁ ମଧ୍ୟ ମାଡ଼ ମାରି ଭିଡ଼ିଓ ଭାଇରାଲ କରିଥିବା ନେଇ ମିଳିଛି ସୂଚନା। କିନ୍ତୁ ସେ ଯାହା ହେଉନା କାହିଁକି, ଦୁର୍ବୃତ୍ତଙ୍କୁ ଖୋଜି ଦୀପୁଙ୍କୁ ଉଦ୍ଧାର ନିମନ୍ତେ ପୋଲିସ ପକ୍ଷରୁ ଚାଲିଛି ଜୋରଦାର ପ୍ରୟାସ। ସେପଟେ ଶନିବାର ଦୀପୁଙ୍କ ମା ଗଞ୍ଜାମ SPଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଓ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି ଗଞ୍ଜାମ ଏସ୍ପି। ଏ ବିଷୟରେ ଗୋଟେ ଏଫ୍ଆଇଆର୍ ରେଜିଷ୍ଟର ହୋଇଛି। ଏସ୍ଡିପିଓ ପୁରୁଷୋତ୍ତମପୁର ଆଇସି କୋଦଲା ଲିଡରସିପ୍ ନେଉଛନ୍ତି, ଗୋଟେ ଟିମ୍ ଗଠନ କରାଯାଇଛି। ସେମାନେ ବର୍ତ୍ତମାନ ଡିଫରେଣ୍ଟ ଜାଗାରେ ରେଡ୍ ମଧ୍ୟ କରୁଛନ୍ତି ଆଉ ଯେଉଁ ଆସାମୀମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।